ଦେଖନ୍ତୁ, ଯାହାର ବୁଦ୍ଧି ବିବେକର ଅଭାବ ଥାଏ, ସେ ଏଭଳି ଗାଳି ଦେବାକୁ ଶ୍ରେୟ ମଣେ, କାହିଁକିନା ତା ପାଖରେ ଯୁକ୍ତି ବୋଲି କିଛି ନଥାଏ। ଏବଂ ଯେଉଁମାନେ ଏତେ ସଂସ୍କୃତି ସଂସ୍କୃତି ବୋଲି କହୁଛନ୍ତି, ତାଙ୍କ ସଂସ୍କୃତି ସେଇଆ, ତାଙ୍କ ଘରେ ସେଇଆ ହେଉଥିବ, ସେଇଥିପାଇଁ ସେ ଭାଷା କହୁଛନ୍ତି। ସେଥିରେ ଆମେ କିଛି ବ୍ୟସ୍ତ ବିବ୍ରତ ପୀଡ଼ିତ କ୍ଷୁବ୍ଧ କିଛି ବି ନୁହଁ। ଖାଲି ଦୁଃଖ ଲାଗେ, ଦୟା ଲାଗେ। ଏତେ ମନରେ କ୍ଷୋଭ ରଖି ବଞ୍ଚିଛ, ଦରକାର ନାହିଁ। ମଣିଷକୁ ଭଲ ପାଅ, ଦେଖିବ ଖୁସିରେ ରହିବ, ବହୁତ ଖୁସିରେ ରହିବ। ମନୋବିଜ୍ଞାନ ହିସାବରେ ମୁଁ ତୁମର ଅନ୍ତର୍ଦାହକୁ ବୁଝିପାରୁଛି ଏବଂ ଦୟା ଲାଗୁଛି ଯେ ଏଭଳି ହେବାର କୌଣସି ଆବଶ୍ୟକତା ନାହିଁ। ସବୁ ଧର୍ମରେ ଧର୍ମାଳୟ ମାନେ ମାଲାମାଲ, ଧର୍ମର ଠିକାଦାର ମାନେ ମାଲାମାଲ। ଯାହା ମୁଣ୍ଡରେ କୌଣସି ଧାର୍ମିକ ଭାବନା ସାନବେଳୁ ଦିଆଯାଏ ନାହିଁ, ସେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବ। ସବୁ ଧର୍ମରେ ସୁବିଧାବାଦୀ ନିଜର ସୁବିଧା ପାଇଁ ବିଭିନ୍ନ ପ୍ରକାର ସେକ୍ଟ ତିଆରି କରୁଛନ୍ତି। ଖାଲି ମୁସଲମାନ ଓ ଖ୍ରୀଷ୍ଟିଆନ ଯୋଡ଼ିଏ ଧର୍ମ ନାହାନ୍ତି, ପୃଥିବୀରେ 5000ରୁ ଅଧିକ ଧର୍ମ ଅଛନ୍ତି। ତା ଭିତରେ ଧର୍ମ ଧର୍ମ ବୋଲି ଯାହା କହୁଛନ୍ତି, ହିନ୍ଦୁଙ୍କ ଭିତରେ ଯେମିତି 50 ପ୍ରକାରର, ନିରୀଶ୍ୱରବାଦୀ 3 ପ୍ରକାରରୁ ଆରମ୍ଭ କରି ଏକେଶ୍ୱର, ବହୁଶ୍ୱର, ଏମିତି ସମସ୍ତେ ଅଛନ୍ତି। ହିନ୍ଦୁ ଧର୍ମ ବିରୋଧୀ ଆଉ କାହା ଧର୍ମ ବିରୋଧୀ ନୁହଁ। ଆମେ କୌଣସି ପ୍ରକାରର ଆନୁଷ୍ଠାନିକ ଧର୍ମ ଯେଉଁଟାକି ମାନବିକତାକୁ ନିଚା ଦେଖାଇବାକୁ ଚେଷ୍ଟା କରେ, ତାର ବିରୋଧୀ। ତା ସତ୍ତ୍ୱେ ବି ଆହୁରି ବାବା ମାତା ତାଙ୍କର ପ୍ରଚାର ପ୍ରବଳ ପ୍ରସାର ଚଲେଇଛନ୍ତି। ଦେଖନ୍ତୁ, ହେତୁବାଦୀ ଗୋଟିଏ ବଡ଼ ଧର୍ମରେ ବିଶ୍ୱାସ କରନ୍ତି, ମାନବ ଧର୍ମରେ, ଯେଉଁଟା ସବୁ ଧର୍ମଠୁ ଉପରେ। ପ୍ରତ୍ୟେକ ଧର୍ମରେ ଧାର୍ମିକ ଚିନ୍ତାଧାରାକୁ ଲଦି ଦେଇକି ପିଲାଙ୍କ ଉପରେ ଯେଉଁ ଭ୍ରାନ୍ତ ଧାରଣା, ଅନ୍ୟ ଧର୍ମ ପ୍ରତି ଘୃଣାଭାବ ସୃଷ୍ଟି କରାଯାଏ, ତା ବିରୁଦ୍ଧରେ ହେତୁବାଦର ଜନ୍ମ। ହେତୁବାଦ ସିଧାସଳଖ ଭାବରେ କହେ ପ୍ରତ୍ୟେକ ମଣିଷର ଚିନ୍ତା କରିବାର ଶକ୍ତି, ଯାହାକୁ ଆମେ ହେତୁ ବୋଲି କହୁ ଓଡ଼ିଆରେ, ଚିନ୍ତା କରିବାର ଶକ୍ତିଟା ପ୍ରତ୍ୟେକ ମଣିଷର ଅଛି। ଏବଂ ଯେତେବେଳେ ତାକୁ ପୂର୍ଣ୍ଣ ସୁଯୋଗ ମିଳେ, ସେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜୀବନର ଅନୁଭୂତିକୁ ପ୍ରଶ୍ନ ପଚାରେ ଯେ ୟାର ସତ୍ୟତା କେତେ, ୟାର ଯୁକ୍ତିଯୁକ୍ତତା କେତେ। ଏଟା ସବୁ ମଣିଷ ଦେହରେ ଅଛି। କିନ୍ତୁ ସାନବେଳୁ ଆମକୁ ଧର୍ମ ନାଁରେ କିଛିଟା ପ୍ରଶ୍ନ ନ ପଚାରିବା ପାଇଁ ଭୟଭୀତ କରେଇକିରି ଅଲୌକିକ ଶକ୍ତିର ଅବତାରଣା କରିକି ପ୍ରତ୍ୟେକ ଧର୍ମ, ଏ ଖାଲି ଏମାନଙ୍କୁ କିଛି ଜଣଙ୍କୁ ମଜା ଲାଗିଛି ହିନ୍ଦୁ ଧର୍ମ ବିରୋଧୀ ଆଉ କାହା ଧର୍ମ ବିରୋଧୀ ନୁହଁ। ଆମେ କୌଣସି ପ୍ରକାରର ଆନୁଷ୍ଠାନିକ ଧର୍ମ ଯେଉଁଟାକି ମାନବିକତାକୁ ନିଚା ଦେଖାଇବାକୁ ଚେଷ୍ଟା କରେ, ତାର ବିରୋଧୀ। ଯେତେବେଳେ ଆମର ଏଠି ସମସ୍ତେ, ମୁଁ ଏଇ ଏବେ ଯେଉଁ ଷ୍ଟେଟମେଣ୍ଟଟା ଦେଲି, ସେଟା ନିଶ୍ଚିତ ଭାବରେ ଅନ୍ୟ ସବୁ ଧର୍ମ, ଖାଲି ମୁସଲମାନ ଆଉ ଖ୍ରୀଷ୍ଟିଆନ ଯୋଡ଼ିଏ ଧର୍ମ ନାହାନ୍ତି, ପୃଥିବୀରେ 5000ରୁ ଅଧିକ ଧର୍ମ ଅଛନ୍ତି। ତା ଭିତରେ ଧର୍ମ ଧର୍ମ ବୋଲି ଯାହା କହୁଛନ୍ତି, ହିନ୍ଦୁଙ୍କ ଭିତରେ ଯେମିତି 50 ପ୍ରକାରର, ନିରୀଶ୍ୱରବାଦୀ 3 ପ୍ରକାରରୁ ଆରମ୍ଭ କରି ଏକେଶ୍ୱର, ବହୁଶ୍ୱର, ଏମିତି ସମସ୍ତେ ଅଛନ୍ତି। ତା ଭିତରେ ତା ସତ୍ତ୍ୱେ ବି ଆହୁରି ବାବା ମାତା ତାଙ୍କର ପ୍ରଚାର ପ୍ରବଳ ପ୍ରସାର ଚଲେଇଛନ୍ତି। ସେଇଭଳି ମୁସଲିମ ଧର୍ମରେ ସିଆ, ସୁନ୍ନି, ଅହମ୍ମଦୀୟ, ଯେତେଟା ଦେଶ ସେତେ ପ୍ରକାର ଧର୍ମ, ଏସବୁ Christian, Protestant, Catholic, Seven Day Adventist, ସମସ୍ତେ ସବୁ ଧର୍ମରେ ସୁବିଧାବାଦୀ ନିଜର ସୁବିଧା ପାଇଁ ବିଭିନ୍ନ ପ୍ରକାର ସେକ୍ଟ ତିଆରି କରୁଛନ୍ତି। ତାଙ୍କ ଭିତରେ ବି ହାଣକାଟ ଘୃଣାଭାବ ଚାଲିଛି, ଗୋଟିଏରେ ନାହିଁ। ହେତୁବାଦରେ କେବେ ହେଲେ ଘୃଣାଭାବ ନାହିଁ। ହେତୁଭାବ କହୁଛି ମଣିଷର ଯେଉଁ ଶକ୍ତି ଅଛି, ତା ଭିତରେ ଅନ୍ତର୍ନିହିତ ଶକ୍ତି, ତାର ବିକାଶ କଲେ ଆମେ ମିଳିମିଶି ଲଢ଼ିବା ରୋଗ ବିରୁଦ୍ଧରେ, ଅଜ୍ଞାନତା ବିରୁଦ୍ଧରେ। ଆମର ପୃଥିବୀ ଧ୍ୱଂସ ଯଦି ହେବ, ତା ଆମେ ଅନ୍ୟ ଗ୍ରହରେ ଯାଇକରି କେମିତି ରହିବା, ସେସବୁ ବିଷୟରେ, ବିଜ୍ଞାନର ଅଗ୍ରଗତି ବିଷୟରେ, ନିଜର ମଣିଷତା, ଯେହେତୁ ଲୋକ ଅସୁବିଧାରେ ପଡ଼ି ଖଣ୍ଡିଆ ଖାବରା ହେଉଛି, କେମିତି ତାର ଆଟାଚମେଣ୍ଟ ଦେଇକରି ତାକୁ କେମିତି ସୁସ୍ଥ ଜୀବନ ଯାପନ କରିବାରେ ଆମେ ସାହାଯ୍ୟ କରିବା, ଏସବୁ ମଣିଷର ଏକାଠି ମିଶି ଲଢ଼ିବାର ଆବଶ୍ୟକତାକୁ ହେତୁବାଦ ଶ୍ରେୟ ଦିଏ। କୌଣସି ଧର୍ମକୁ ନୀଚ ଦେଖେଇବାର ତାର ପ୍ରବୃତ୍ତି ନୁହଁ, କାରଣ ମଣିଷ ମାତ୍ରକେ ସନ୍ଦେହୀ, ମଣିଷ ମାତ୍ରକେ ବିନା ପ୍ରମାଣରେ କୌଣସି କଥାକୁ ଗ୍ରହଣ କରେ ନାହିଁ। ଯେକୌଣସି ସାନ ଶିଶୁ, ଯାହା ମୁଣ୍ଡରେ କୌଣସି ଧାର୍ମିକ ଭାବନା ସାନବେଳୁ ଦିଆଯାଏ ନାହିଁ, ସେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବ। ଭାରତରେ ଯେହେତୁ ହିନ୍ଦୁ 100 କୋଟି ଏବଂ ସେ ତାଙ୍କ ଭିତରେ ଭଲ ବେଡ଼ିଆ ପିଟା ଛେଚା ଛେଚି, ଯେମିତି ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ରକ୍ତପାତ ହେଇଯାଉଛି, ତାଙ୍କର ବେପାର ନ ଚାଲିଲେ ଧର୍ମ ନାଁରେ ସବୁ ଖସି ଯାଉଛନ୍ତି। ହଁ, ଏଗୁଡ଼ା ସବୁ ଚାଲିଛି, ସବୁ ଜାଗାରେ ଚାଲିଛି। ଆଉ ସବୁ ଧର୍ମରେ, ପୁଣି କହି ରଖେ, ସବୁ ଧର୍ମରେ ଧର୍ମାଳୟ ମାନେ ମାଲାମାଲ, ଧର୍ମର ଠିକାଦାର ମାନେ ମାଲାମାଲ। କେହି କିଛି କମ୍ ପଇସା ନାହିଁ, ପୋପଙ୍କର କିଛି କମ୍ ପଇସା ନାହିଁ କି ଯେଠି ତାଙ୍କର ମକା ମଦିନା ଯିଏ ଚଲାଉଛନ୍ତି ତାଙ୍କର କିଛି ପଇସାରେ କମ୍ ନାହିଁ, କି ଏଠି ମଧ୍ୟ ମନ୍ଦିରମାନଙ୍କର ପଇସାରେ କମ୍ ନାହିଁ। ଯିଏ ଧର୍ମ ନାଁରେ ଭୟ ସୃଷ୍ଟି କରିପାରିଲା, ଯିଏ ଆନୁଗତ୍ୟ ଜବରଦସ୍ତି ଲଦି ଦେଲା ପିଲାଙ୍କ ମନରେ ସାନବେଳୁ, ସେ ମାଲାମାଲ ହେଲା। ହେତୁବାଦ କେବେ ଭୟକୁ ଶ୍ରେୟ ଦିଏନି, ହେତୁବାଦ ସବୁବେଳେ ନିଜର ଆତ୍ମସମ୍ମାନ ବୋଧକୁ ଶ୍ରେୟ ଦିଏ। ମଣିଷ ନିଜକୁ ନିଜେ ଭଲ ପାଉ ଏବଂ ନିଜେ ଭଲ ପାଇକିରି ଆଗେଇ ଯିବାରେ ଆଉ 5 ଜଣଙ୍କୁ ମଧ୍ୟ ଆଗେଇ ଯିବାରେ ସାହାଯ୍ୟ କରୁ। ଏଇଟା ହିଁ ମାନବିକତା, ଏଇଟା ହିଁ ଶ୍ରେଷ୍ଠ ଧର୍ମ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।